एई वर्षाରେ ଆମେ ବନେଇବା ଗରମା ଗରମ ପୋଇଶାଗ ବେସର। ପୋଇଶାଗ ବେସର ବନେଇବା ପାଇଁ ଅଲଗା ଗୋଟେ କଡ଼େଇରେ ଆମେ ଆଳୁ, ପିଆଜ, ଟମାଟୋ ପକେଇକି ତାକୁ ଅଧା ସିଝା କରିଦେଇଥିଲୁ। ତାପରେ ଆମେ ପକେଇଥିଲୁ ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପ୍ରକାର ମସଲା ମସଲି ପକେଇ ଦେଇକି ଆମେ ଭଲସେ ଆଉଥରେ ଘାଣ୍ଟି ଦେଇଥିଲୁ। ମସଲାଟା ଯେତେବେଳେ କଷି ହେଇଯାଇଥିଲା ତାପରେ ଆମେ ପକେଇଥିଲୁ କଟା ପୋଇଶାଗ। ପୋଇଶାଗ ଦେଖନ୍ତୁ ଏଇଭଳି ଆପଣ ଯେତେବେଳେ ବନେଇବେ ନା ତାର ଗୋଟେ ମଜା ଖାଇବାର ଅଲଗା ଲାଗିବ। ଭଲସେ ତାକୁ ଗୋଳାଗୋଳି କରି ତାପରେ ପ୍ଲେଟଟି ଢାଙ୍କି ଦେଇଥିଲୁ। 10 ମିନିଟ୍ ଅପେକ୍ଷା କଲା ପରେ ପୋଇଶାଗ ହେଇଯାଇଥିଲା ରେଡ଼ି। ତାପରେ ଆମେ ତା ପାଇଁ ବ୍ୟବସ୍ଥା କରିଥିଲୁ ଫୁଟଣର। ଫୁଟଣ ପାଇଁ ଆମେ ପକେଇଥିଲୁ ସୋରିଷ ତେଲ। ତାପରେ ଆମେ ପକେଇଦେବା ଶୁଖିଲା ଲଙ୍କା, ରସୁଣ ଏବଂ ପିଆଜ। ପ୍ରଥମେ ରସୁଣ ଟିକେ ହେଇସାରିଲା ପରେ ପିଆଜ ପକେଇବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ ପକେଇବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପକେଇକି ଟିକେ ଘାଣ୍ଟିବା। ତାପରେ ଆମେ ପକେଇବା ହେଙ୍ଗୁ। ହେଙ୍ଗୁଟା ନିହାତି ଆବଶ୍ୟକ କାହିଁକି ନା ସବୁଠୁ ଅଧିକ ବାସ୍ନାଟା ହେଙ୍ଗୁ ଯୋଗୁଁ ଆସିଥାଏ। ତାପରେ ଆମେ ସେ ପୋଇଶାଗ ବେସରରେ ଛୁଙ୍କଟା ମାରିଦେବା। ମାରି ସାରିଲା ପରେ ଟିକେ ଯେଉଁ ଘାଣ୍ଟଟା ଯେଉଁ ବାସ୍ନାଟା ଆସିବ ଆପଣ ବି ବନେଇକି ଖାଆନ୍ତୁ, ଭଲ ଲାଗିବ। ଥ୍ୟାଙ୍କ ୟୁ।